ନମସ୍କାର ଦର୍ଶକ ବନ୍ଧୁ, ଆମ ଚାଷ ଖବରରେ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କିଛି ଦର୍ଶକଙ୍କ ଅନୁରୋଧ କ୍ରମେ ଆମେ ମାଛ ଚାଷର ପଦ୍ଧତି ବିଷୟରେ ଏହି ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବୁ। ଗୋଟିଏ ଏକର ପୋଖରୀରେ ଆପଣ ମାଛ ଚାଷ କରି କିପରି ଅତ୍ୟଧିକ ଲାଭ ପାଇପାରିବେ, ସେ ପଦ୍ଧତି ଆପଣଙ୍କୁ ଏ ଅଧ୍ୟାୟ ମାଧ୍ୟମରେ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। ଆଉ ଗୋଟିଏ ଏକର ପୋଖରୀରେ କେତେ ଯାଆଁଳା ଛାଡ଼ିବେ, ତା ସହିତ ଆପଣ ଔଷଧ କେଉଁ ହିସାବରେ ଔଷଧ ପ୍ରୟୋଗ କରିବେ, ତା ସହିତ ଆପଣ ଆଉ ଅନ୍ୟାନ୍ୟ କ'ଣ ଜିନିଷ ଏମିତି ପ୍ରୟୋଗ କଲେ ଆପଣ ଅତ୍ୟଧିକ ଲାଭ ପାଇପାରିବେ, ଏହି ଅଧ୍ୟାୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଦେବୁ। ସାଧାରଣତଃ ମାଛ ଚାଷ କରିବାକୁ ହେଲେ 1 ଏକର ଜାଗାରେ ଗୋଟିଏ ପୋଖରୀ ଖୋଳାଯିବ। ପୋଖରୀର ଗଭୀରତା ନିହାତି 4 ଫୁଟରୁ 6 ଫୁଟ ହେଲେ ଭଲ ରହିଥାଏ। ଯାଆଁଳ ଛାଡ଼ିବା ଆଗରୁ ପାଣିର ଅମ୍ଳତା ବା ପିଏଚ୍ 7ରୁ 8.5 ହେବା ଦରକାର। ଯଦି ଆମେ ଧାନି ବା ଇୟରଲିଂ ସାଇଜ୍ର ଯାଆଁଳ ଛାଡ଼ିବା, ତେବେ ପାଣିର ଖାରତ୍ୱ ବା ହାର୍ଡନେସ୍ 70ରୁ 80 ଟିଏ ହେବା କଥା। ଯଦି ଆମେ ଆଙ୍ଗୁଠି ବା ଫିଙ୍ଗରଲିଙ୍ଗସ୍ ଛାଡ଼ିବା, ତେବେ ପାଣିର ହାର୍ଡନେସ୍ ବା ଖାରତ୍ୱ 100ରୁ 120 ଟିଏ ହେବା କଥା। ମାଛ ଛାଡ଼ିବା ପୂର୍ବରୁ ପାଣିର ଅମ୍ଳତା ଓ ଖାରତ୍ୱ ଆବଶ୍ୟକ ଅନୁଯାୟୀ ଅଛି, ତେବେ ମାଛ ଛାଡ଼ିବାରେ କିଛି ଅସୁବିଧା ହେବ ନାହିଁ। ନଚେତ୍ 1 ଏକର ପୋଖରୀରେ 100 କେଜି ଚୂନ ଗୋଳି ପକାଇଲେ ଅମ୍ଳତା ଓ ଖାରତ୍ୱ ବୃଦ୍ଧି ପାଇଥାଏ। ଯଦି ଚୂନ ଜାଗାରେ ହ୍ୟୁମିକ୍ ଏସିଡ୍ ବ୍ୟବହାର କରିବେ, ତେବେ ଆପଣ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଅନୁମୋଦିତ ପରିମାଣରେ ବ୍ୟବହାର କରିପାରିବେ। 1 ଏକର ପୋଖରୀରେ 3000ରୁ 3500 ପର୍ଯ୍ୟନ୍ତ ଇୟରଲିଂ ଯାଆଁଳ ଛଡ଼ାଯାଇପାରିବ। ଯଦି ଅକ୍ସିଜେନର ବ୍ୟବସ୍ଥା ଅଛି, ତେବେ 5000ରୁ 5500 ପର୍ଯ୍ୟନ୍ତ ଜଅଁଳା ଛଡ଼ାଯାଇପାରେ। ଅକ୍ସିଜେନ ବଢ଼ାଇବା ପାଇଁ ରିଙ୍ଗ ବ୍ଲୋର, ଡି ପମ୍ପ କିମ୍ବା ଏରୋଟର ବ୍ୟବହାର କରାଯାଏ। ଛୋଟ ଯାଆଁଳ ପାଇଁ 2 ଏମ୍ଏମ୍ର ଦାନା ପ୍ରୟୋଗ କଲେ ଭଲ ରହିଥାଏ। ଯାଆଁଳ ଟିକେ ବଡ଼ ହେଲା ପରେ ଦାନାର ସାଇଜ୍ ବଢ଼ାଯାଏ। ଯାଆଁଳ ଛାଡ଼ିବାର 6 ମାସ ପରେ ମାଛର ଓଜନ 1 କେଜିରୁ ଉର୍ଦ୍ଧ୍ୱ ହୋଇଥାଏ। ଶୀତ ଦିନେ ଓଜନ ବଢ଼ାଇବାରେ ଟିକେ ବିଳମ୍ବ ହୋଇଥାଏ। 1 କେଜିରୁ 1.5 କେଜି ପର୍ଯ୍ୟନ୍ତ ଓଜନର ମାଛ ଆପଣ ବିକ୍ରି କରି ଲାଭ ପାଇପାରିବେ। ତାହେଲେ ଚାଷୀ ଭାଇମାନେ, ଆମ ଭିଡ଼ିଓଟିକୁ ଆପଣ ଦେଖିଲେ। ଆମ ଭିଡ଼ିଓରେ ଆପଣ କମ୍ ଜାଗାରେ ମାଛ ଚାଷ କରି ଅଧିକ କିପରି ଲାଭ ପାଇବେ, ସେଇ ଭିଡ଼ିଓରୁ ଆପଣ ସମ୍ପୂର୍ଣ୍ଣ ଜାଣିପାରିଲେ। ଆଉ ଆମେ ଚେଷ୍ଟା କରିବୁ ଆଗକୁ ଆଉ କିଛି ଏମିତି ଚାଷ ଦେଖେଇବୁ, ଯେଉଁଥିରେ ଆପଣ କମ୍ ଜାଗାରେ କିମ୍ବା କମ୍ ଖର୍ଚ୍ଚରେ ଅଧିକ କିପରି ଲାଭ ପାଇପାରିବେ। ଧନ୍ୟବାଦ।